କଳିଙ୍ଗ କପ୍ର ଶେଷ ଆଜି ହେଇଛି। ଆଜି ଅନ୍ତିମ ଦିବସରେ କଳିଙ୍ଗ କଟକର ଭି ଲାଇନ୍ ଟିମ୍ ଯିଏକି ଚମ୍ପିଆନ୍ ହେଇଛି, ଆଉ ରନର୍ସ ଅପ୍ ଟିମ୍ ହେଇଛି ଝାରସୁଗୁଡ଼ା ଲିଟିଲ୍ ଷ୍ଟାର। ଆଉ ଦୁଇ ଟିମ୍ ତ ବହୁତ ଭଲ ଖେଳିଥିଲେ, 32ଟା ଟିମ୍ ଭିତରୁ 2 ଜଣ ଆସିଥିଲେ ଫାଇନାଲ। ଆଉ 2 ଜଣଙ୍କ ଭିତରୁ ବହୁତ ବାହାର ବି ଇଣ୍ଡିଆରୁ ବହୁତ ଲେବୁଲ୍ର ପ୍ଲେୟାର୍ ବି ଆସି ଖେଳିଥିଲେ। ଆଉ ସବୁଠୁ ଆକର୍ଷଣ ଥିଲା ଯେ ଆମ ଟୁର୍ଣ୍ଣାମେଣ୍ଟରେ 1,00,000 ପ୍ରାଇସ୍ ଥିଲା ୱିନର୍ ପ୍ରାଇସ୍, ଆଉ ରନର୍ସ ଅପ୍ ଥିଲା 60,000, ଆଉ ଯେଉଁଟାକି ଆମେ ବିନା ଏଣ୍ଟ୍ରିରେ ହିଁ କରିଥିଲୁ ସେଟା। ଆଉ ଆମର ମୁଖ୍ୟ ଥିଲା ପ୍ରଥମ ଉଦ୍ଘାଟନ ଦିବସରେ ଓଡ଼ିଶାର ନାମୀ ଦାମୀ ଅଭିନେତ୍ରୀ ହେଉଛି ଭୂମିକା ଦାସ, ସେ ଇନଗ୍ରେସନ୍ କରିଥିଲେ। ଆଉ ତାଙ୍କ ପରେ ତାଙ୍କ ସାଙ୍ଗରେ ଥିଲେ ଦେବାଶିଷ ନାୟକ, ଆଉ ବାପି ଭାଇ ପରିଚିତ ସେ, ଆଉ ପାରାଦୀପର ରାଜା ଭାଇ, ଆଉ ନବଘନ ମିଶ୍ର ମୁନ୍ନା ଭାଇ, ମାନେ ଇନଗ୍ରେସନ୍ କରିଥିଲେ। ଫାଇନାଲ ଆମର ମୁଖ୍ୟ ଥିଲେ ଆମର ବିଧାୟକ ସୁଶାନ୍ତ ଭାଇ, ଆଉ ଆମର ଯୁବ ନେତା ଅଖି ଭାଇ, ମନୋଜ ସାହୁ ଅଖି ଭାଇ, ଆଉ 2 ଜଣ ବସିକି ମ୍ୟାଚ୍ ଫାଇନାଲ ଦେଖିଲେ। ଫାଇନାଲ ଟସ୍ ପକେଇକି ରହିଲେ, ପୁରା ପ୍ରେଜେଣ୍ଟ ରହିଲେ ଫାଇନାଲ। ପ୍ରାଇସ୍ ଆମେ ମ୍ୟାନ୍ ଅଫ୍ ଦି ସିରିଜ 3,000 ଟଙ୍କା ଦେଇଥିଲୁ, ତାପରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍, ଆଉ ବେଷ୍ଟ ବୋଲର, ତାପରେ ଆଉ ଗୋଟେ ବେଷ୍ଟ ଡିସିପ୍ଲିନ୍ ଟିମ୍, ଏମିତି ସବୁ ପ୍ରାଇଜ୍ ଆମେ ଫାଇନାଲରେ ଦେଇଥିଲୁ। ଆଜିକୁ କ'ଣ ଲକ୍ଷ୍ୟ ଅଛି? ଆଗକୁ ଆମେ ଲକ୍ଷ୍ୟ ରଖିଛୁ ଯେ ନେକ୍ସଟ ଇୟରକୁ ସେଇ କଳିଙ୍ଗ କପ୍ଟା କଣ୍ଟିନ୍ୟୁ କରିବୁ। ଆଉ ଆମେ ପ୍ଲାନ୍ କରୁଛୁ ଯେ ବାହାରୁ 4ଟା ପିଲା କମ୍ପଲସରି ଖେଳିବୁ, ଆଉ ଏଇଟା 16ଟା ଟିମ୍ ନେଇକି କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।